ନନ୍ଦାହାଣ୍ଡି ବ୍ଲକ ଏକମା ଗ୍ରାମବାସୀ ସୃଷ୍ଟି କରିଛନ୍ତି ଉଦାହରଣ। ନିଜ ଗାଁର ଆରାଧ୍ୟ ଦେବତା ବୁଢ଼ାରଜାଙ୍କ ମନ୍ଦିର ବାନ୍ଧିଲେ ନିଜେ ଗ୍ରାମବାସୀ ଶ୍ରମଦାନ କରି। ମନ୍ଦିର ନିର୍ମାଣ ନିମନ୍ତେ ସରକାରୀ ଅନୁଦାନର ଅର୍ଥ ବହୁତ କମ୍ ଥିବାରୁ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସରକାରୀ ଅନୁଦାନରେ ସିମେଣ୍ଟ, ବାଲି, ଚିପ୍ସ, ରଡ୍ କିଣି ଗ୍ରାମର ସମସ୍ତେ ବିନା ଅର୍ଥରେ ଶ୍ରମଦାନ କରି ଗଢ଼ି ତୋଳିବେ ମନ୍ଦିର। ମନ୍ଦିର ପୁଣି ନିର୍ମାଣ ହେବ ଗ୍ରାମର ବୁଢ଼ାରଜା ପର୍ବତ ଶିଖରରେ। ଏଣୁ ଗ୍ରାମବାସୀ ସମସ୍ତେ ପୁରୁଷ ମହିଳା ଏକତ୍ରିତ ହୋଇ ମନ୍ଦିରର ତଳରୁ ଉପର ପର୍ଯ୍ୟନ୍ତ ହାତକୁ ହାତ ମିଶାଇ ବାଲି, ପଥର, ଚିପ୍ସ ନେଇ ମନ୍ଦିର କାର୍ଯ୍ୟ କରିଛନ୍ତି। ଆଜିର ଦୁନିଆରେ ଏପରି ଦୃଶ୍ୟ ବିରଳ ପ୍ରାୟ। ଏଠାରୁ ଉଦାହରଣ ସୃଷ୍ଟି ହେଉଛି, କୌଣସି କାର୍ଯ୍ୟରେ ସହଭାଗିତା ଓ ଗୋଷ୍ଠୀ ସମ୍ପୃକ୍ତିର ସକ୍ରିୟ ଭୂମିକା ଆଗରେ ଅର୍ଥର ମୂଲ୍ୟ କିଛି ନୁହେଁ। ଆମ ଗାଁ ବିକାଶର ଲକ୍ଷେ ଚିଲ୍ଲା ପଇସା ଖଣ୍ଡେ ଆସିଛି। ପୁଣି ସେଇଟା ସେଥିରେ ତ କାମ ନିଅଣ୍ଟ, ଇଏ ଆମର ପଇସା ନିଅଣ୍ଟ ହେଇଯିବ। ସେଇଟା ପାଇଁ ଲୋକ ଯେତିକି ଲାଗିଛନ୍ତି, ଖାଲି ଇଏରେ ମଜୁରୀ ନ ନେଇକି ଲାଗିଛନ୍ତି। ଏଇଟା ସବୁ ଗାଁ ବାଲା ପାଇଁ। ଏ ହେଉଛନ୍ତି ବୁଢ଼ା ରଜାଙ୍କର ମନ୍ଦିର, ଯେଉଁଠିକି ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ଆଦିବାସୀ ପରମ୍ପରା ହିସାବରେ ସେ ହେଉଛନ୍ତି ସବୁଠୁ ବଡ଼ ଦେବତା। କିନ୍ତୁ ମନ୍ଦିରଟା ବହୁତ ପୁରୁଣା ହେଇଯାଇଥିଲା, ଯେଉଁଟାକି ଭାଙ୍ଗି ମଧ୍ୟ ଯାଇଥିଲା। ଆମ ଗାଁ ବିକାଶ ଯୋଜନାରେ ଯେଉଁ ସରକାରଙ୍କର ଅଳ୍ପ ପଇସା ଦିଆଯାଇଥିଲା, ଯେଉଁଟାକି ଗ୍ରାମବାସୀ କହୁଛନ୍ତି ଅଳ୍ପ ପଇସା ଦିଆଯାଇଥିଲା, ହେଲେ ଏତିକି ପଇସାରେ କଦାପି କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଗାଁବାସୀ ଡିସାଇଡ଼୍ କଲେ ଯେ ଆମେ ବିନା ପଇସାରେ କେମିତି ମନ୍ଦିରଟାକୁ ଟିକେ ଭଲ କିନା ବାନ୍ଧିବୁ। ସେଥିପାଇଁ ଗାଁବାସୀ ଡିସାଇଡ଼୍ କଲେ। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏଠି ଶହ ଶହ ସଂଖ୍ୟାରେ ପାଖାପାଖି 300 ପାହାଚ ଅଛି। 300 ପାହାଚକୁ କେବେ ହେଲେ ଏ ଚିପ୍ସ, ମେଟାଲ, ବାଲି, ଇଟା ପହଞ୍ଚାଇବାଟା ସମ୍ଭବ ହେଉନାହିଁ। ସେଥିପାଇଁ ଗାଁବାସୀ ଡିସାଇଡ଼୍ କରିଛନ୍ତି, ସେମାନେ ଶ୍ରମଦାନ ଦେବେ ସମସ୍ତେ। ଏପରିକି ଛୋଟ ବଡ଼, ସିଆଡ଼େ ଦେଖିବେ ଆପଣମାନେ, ମା' ମାନେ ମଧ୍ୟ ଅଛନ୍ତି, ଯିଏକି ପାଣି ଆଣୁଛନ୍ତି। ଏଇଟା କେଡ଼େ ସୁନ୍ଦର ଗୋଟିଏ ଉଦାହରଣ। ଏଇଟା ଆମେ ଯଦି ଭାବିବା, ଏଇଟା ଏଇଠୁ ଆମେ ଶିଖିବା କଥା। ଏଇଟା ପାଇଁ ଓଡ଼ିଶାବାସୀ ଏଇଠୁ ଶିଖିବା କଥା। ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରକାର ଆମର ଓଡ଼ିଶାରେ ଦେଖାଯାଉଛି, ଛୋଟିଆ ଛୋଟିଆ ଇସ୍ୟୁ ନେଇକିନା ଗାଁ ମଧ୍ୟରେ ଗଣ୍ଡଗୋଳ ଲାଗି ଯେଉଁ ରାଜନୀତି ପରିବେଶ ସୃଷ୍ଟି ହେଉଛି, ଏଇ ଏକମ୍ବା ଗାଁରୁ ଆମେ ଶିକ୍ଷା ଲାଭ କରିବା କଥା ଯେ ଯେଉଁ କ୍ଷେତ୍ରରେ ଗାଁ ପାଇଁ ସମସ୍ୟା ଆସୁଛି, ଗାଁ ପାଇଁ ଯଦି କୌଣସି କାମ ଆସୁଛି, ତାହେଲେ ଏଇ ପ୍ରକାର ମିଳିତ ଭାବରେ ଆମେ କାମ କରିବା କଥା।